ଆସନ୍ତୁ ଜାଣିବା ଆଜିର ଖବର। ଆଜି ଶିବସେନା ଓଡ଼ିଶା ରାଜ୍ୟ କମିଟିର ଏକ ବନ୍ଧୁ ମିଳନ ଭୁବନେଶ୍ୱରଠାରେ ଅନୁଷ୍ଠିତ ହୋଇଯାଇଛି, ଯାହାର ନାମ ଦଳ ତରଫରୁ ବାଘ ମିଳନ ବୋଲି କୁହାଯାଇଛି। ଏହି ମିଳନ ସଭାକୁ ପରିଚାଳନା କରିଥିଲେ ରବୀନ୍ଦ୍ର ଶତପଥୀ। ତୁଳସା ରେଡ୍ଡୀଙ୍କ ଅଧ୍ୟକ୍ଷତାରେ ସଦସ୍ୟତା ପ୍ରମାଣପତ୍ର, ପରିଚୟପତ୍ର ବଣ୍ଟନ କାର୍ଯ୍ୟ କରାଯାଇଥିଲା। ମିନତୀ ନାୟକ, ଜିତେଶ ମହାନ୍ତି, ରୁଦ୍ର ନାରାୟଣ, ଜିତୁବାବୁ, ଆଶୁତୋଷ ସାହୁ ଏବଂ ଅନ୍ୟମାନଙ୍କ ମଧ୍ୟରେ ଅମିତା ରାଣୀ ରାଉତ, ସ୍ନେହଲତା ମହାରଣା, ଦିବାକର ତ୍ରିପାଠୀ, ଅମଲେନ୍ଦ୍ର ଦାସ, ଲିଲି ଖଣ୍ଡୁଆଳ, ଶ୍ରୀକାନ୍ତ ମିଶ୍ର ଏବଂ ଦଳର ଅନ୍ୟ ପ୍ରମୁଖ ନେତୃବୃନ୍ଦମାନେ ଉପସ୍ଥିତ ରହି ସଭା କାର୍ଯ୍ୟକୁ ଆଗେଇ ନେଇଥିଲେ। ଶେଷରେ ଆଶୁତୋଷ ସାହୁ ଶେଷ ବକ୍ତବ୍ୟ ରଖି ସଭା କାର୍ଯ୍ୟରେ ଧନ୍ୟବାଦ ଅର୍ପଣ କରିଥିଲେ। ଇଏ ଯେଉଁ ଆପଣଙ୍କର ଇଏ ମିଟିଂ ହେଉଛି, ଶିବସେନାର ମିଟିଂ, ଇଏ କ'ଣ ଆଭିମୁଖ୍ୟ ରହିଛି? ମୁଖ୍ୟ ଆଭିମୁଖ୍ୟ ଓଡ଼ିଶାର ପରିବର୍ତ୍ତନ। ଓଡ଼ିଶାର ପରିବର୍ତ୍ତନର ଯେଉଁ ଚିତ୍କାର ଲୋକଙ୍କର, ସେମାନଙ୍କର ଦିଗ୍ଦର୍ଶନ ହେବ ଆମର ଶିବସେନା। ବର୍ତ୍ତମାନ ଆମେ ଜାଣିବାକୁ ଚାହିଁବୁ ଯେ ଓଡ଼ିଶା ଉପରେ ବା ଶିବସେନା ଆଗକୁ କ'ଣ ତାର କାର୍ଯ୍ୟକ୍ରମ ରହିଛି ବା ସେମାନେ ଲୋକଙ୍କ ପାଖରେ କ'ଣ ନେଇକି ପହଞ୍ଚିବେ, ଯାହାଫଳରେ କି ଶିବସେନା ଗୋଟେ ପାର୍ଟି ଏବଂ ଲୋକ ତାକୁ ଗ୍ରହଣ କରିବେ, କ'ଣ ପାଇଁ? ଦେଖନ୍ତୁ, ଶିବସେନା ନାଁ ହିଁ ଯଥେଷ୍ଟ ବୋଲି କୁହନ୍ତି। ସତ ସତ କଥା। ଶିବସେନା ଶୁଣିଲା କ୍ଷଣି ଅଦରମାନେ, ଭ୍ରଷ୍ଟାଚାର, ଦୁର୍ନୀତିଖୋର ଅଫିସର ମାନେ ଅଟୋମେଟିକ୍ ସାଇଡ଼୍ ହେଇଯାଆନ୍ତି। ଏ ଆମେ 4 ବର୍ଷ 5 ବର୍ଷ ଭିତରେ ଅନୁଭବ କରୁଛୁ, ପୁରା ଭାରତବାସୀ ମଧ୍ୟ ଅନୁଭବ କରୁଛନ୍ତି ବାଲା ସାହେବ ଠାକରେଙ୍କ ଦ୍ୱାରା। ପୁଣି ଏଥିରେ କିଛି ଆମେ ନୂଆ କିଛି କରୁନୁ, ମାତ୍ର ଶିବସେନା ହିଁ ଆମେ ଆଣିଦେଇଛୁ, ଏତିକି ଯଥେଷ୍ଟ ଓଡ଼ିଶା ପାଇଁ। ଆଚ୍ଛା ମ୍ୟାଡ଼ାମ୍, ଇଏ ଆମର ଯେଉଁ ଶିବସେନା ଗୋଟେ ପାର୍ଟି, ଦୁନିଆରେ ବା ଏଠି ବହୁତ ପାର୍ଟି ନେଇକି, ବହୁତ ଇଏ ନେଇକି, ମହିଳାଙ୍କ ଠାରୁ ନେଇକି ଶିଶୁ ଠାରୁ ନେଇକି ବହୁତ ଅତ୍ୟାଚାର, ଅନୀତି, ଦୁର୍ବ୍ୟବହାର ଅନ୍ୟ ପାର୍ଟି ତରଫରୁ ହଉ ବା ଅମାନୁଷିକ କାର୍ଯ୍ୟ ତରଫରୁ ହଉ, ସେ ଚାଲିଛି। ତ ୟା ପାଇଁ ଶିବସେନା ମହିଳା ସେନା ତରଫରୁ ବା ମହିଳାଙ୍କ ତରଫରୁ ଏଇ ଦୁର୍ନୀତି ପାଇଁ କ'ଣ ଆଗକୁ ଆପଣଙ୍କର ପଦକ୍ଷେପ ଅଛି? ଦୁର୍ନୀତି ତ ହେଉଛି, କରାଯାଉଛି ଆଉ ସେଥିରେ ନିଷ୍ପେଷିତ ହେଉଛନ୍ତି ଆଜ୍ଞା। ତ ସେଇଟାକୁ ଆମେ ସମାଲୋଚନା କରିବାକୁ ଯିବା ନାହିଁ। ଆମେ କ'ଣ କରିପାରିବା ବଡ଼ କଥା, ସେଇଟାକୁ ଦେଖିବାକୁ ଯାଉଛୁ। ଆମେ ଆମ କର୍ମରେ ବିଶ୍ୱାସ ରଖୁ। ଆମେ ସତ୍କର୍ମ କରିବୁ ଆଉ ଓଡ଼ିଶାକୁ ଦୁର୍ନୀତିମୁକ୍ତ କରିବୁ। ପ୍ରକୃତରେ ହିତାଧିକାରୀ ଯେଉଁମାନେ ଯୋଗ୍ୟ ଅଛନ୍ତି, ସେମାନଙ୍କ ପ୍ରାୟ ପାଇଁ ଲଢ଼ିବୁ, ନ୍ୟାୟ ଦେବୁ, ନ୍ୟାୟ ପାଇବୁ, ବଞ୍ଚିବୁ, ବଞ୍ଚିବା ଶିଖେଇବୁ। ଲୁଟି ଖାଇବୁନି, ଖଟି ଖାଇବୁ। କାଟି ଖାଇବୁନି, ବାଣ୍ଟି ଖାଇବୁ। ଏକତା ଭାବ ବଢ଼େଇବୁ। 4.5 କୋଟି ଜନତା ନାଁରେ ଲୁଟିଥିବା ଲୋକମାନଙ୍କୁ ଆମେ ଉଚିତ ଶିକ୍ଷା ଦେବୁ। ଏ ଶିବସେନାର ଆଭିମୁଖ୍ୟ ଆଜ୍ଞା। ସଇଲା, ସଇଲା, ଆଉ ପଚାର। ଆଚ୍ଛା, ସାରା ଓଡ଼ିଶାରେ ଖବର ଏତିକିରେ ମୁଁ